ସହଜରେ କେହି ବୁଝି ପାରନ୍ତି ବୁଝିଲା ବେଳକୁ ସବୁ କିଛି ସରିଯାଏ ଆସୁନୁ ଆମେ ଟିକେ ତେଲକୁ ତେଲ ଲଗେଇ ବସିବା କଥା ହବା ସେଦିନ ମୋ ପାଇଁ ତମେ ଏମିତି ବିକଳ ହୋଇଥିବ ଗୋଡ଼ ଧରିଥିବ ଚାଲିଥିବ ବଞ୍ଚେଇ ଦିଅ ବୋଲି ଚିତ୍କାର କରିଥିବ ମୁଁ କାହିଁକି ଶୁଣିବି ମୁଁ ଅନେକ ଦିନ ହେଲା ଖୋଜୁଥିଲି ଆଜି ପାଖରେ ପାଇଛି ମାନେ ଟିକେ ଖୁସିବି ନା ଭାବିଛୁ ଘରକୁ ବନ୍ଦ କରି ଜଣାଇ ଦେବୁ ନାଇଁ ଦେହର ଏ ରଙ୍ଗ ଏ ଯୌବନ ମତେ ପାଗଳ କଲାଣି ପାଗଳ ଆଲୋ ମୁଁ କଣ୍ଟ୍ରୋଲ କରିପାରୁନି ଆମେ ଟିକେ କବାଡି ଖେଳିବା